ଜୟଜନା ସାଙ୍ଗମାନେ ଆଜି ଖରାବେଳେ ଗୋଟେ ଭଲ ବିରିୟାନୀର ଅନୁସନ୍ଧାନରେ ଆମେ ବାହାରି ପଡ଼ିଲୁ ଭୁବନେଶ୍ୱର ଗଳି ଗଳିରେ ବୁଲି ବୁଲି ଆସି ପହଞ୍ଚିଲୁ ଘାଟିକିଆ ମେନ୍ ରୋଡ଼ରେ ଥିବା ଭାଇଙ୍କ ଏଇ ଦୋକାନରେ। ଛୋଟିଆ ଦୋକାନଟେ ନାକା ଗେଟ୍ ଛକର ଲେଫ୍ଟ ସାଇଡ଼ର ମେନ୍ ରୋଡ଼ ଉପରେ ପଡ଼ିବ, କିନ୍ତୁ ବିରିୟାନୀ କ୍ୱାଲିଟି ବହୁତ ଭଲ ଥିଲା। 110 ରୁପିଜ୍ ଚିକେନ୍ ବିରିୟାନୀ, ଯେଉଁଥିରେ ଆପଣଙ୍କୁ ମିଳିବ 3 ପିସ୍ ଚିକେନ୍, ଗୋଟେ ପିସ୍ ଅଣ୍ଡା, ଆଉ ରାଇସ୍ କ୍ୱାଲିଟି ବି ବହୁତ ଭଲ ଥିଲା। ରାଇସ୍ ପୁରା ଖିଲା ଖିଲା ଥିଲା। ଆଉ ରାଇତା କ୍ୱାଲିଟି ବି ଆପଣ ଦେଖିବେ ଭିଡ଼ିଓରେ ବହୁତ ବଢ଼ିଆ ଥିଲା। ମୋଟା, ପୁରା ମୋଟା କ୍ୱାଲିଟିର ଥିନ୍ ନୁହଁ, ଭଲ କ୍ୱାଲିଟିର ରାଇତା ଥିଲା। ଆଉ ଦୋକାନଟି ଆମର ମେନ୍ ରୋଡ଼ ସାଇଡ଼୍ରେ ଛୋଟିଆ ଦୋକାନଟି, ନାଁ ହେଉଛି ବିରିୟାନୀ ଷ୍ଟେସନ୍। ଆପଣ ମେନ୍ ରୋଡ଼ ସାଇଡ଼୍ରେ ଦେଖିପାରିବେ ନାକାଗେଟ୍ ଛକ ଉପରେ। ଆଉ ଭାଇଙ୍କ କଥାବାର୍ତ୍ତା ବହୁତ ବଢ଼ିଆ ଥିଲା। ବହୁତ ବିରିୟାନୀର ଟେଷ୍ଟ ବି ବଢ଼ିଆ, ତା ସାଙ୍ଗରେ ଭାଇଙ୍କର ହସଟା ବି ଆହୁରି ଏକ ନମ୍ବର। ବହୁତ ନମ୍ର ଭାବରେ ଭାଇ କଥାବାର୍ତ୍ତା କରି ବିରିୟାନୀଟି ବଢ଼େଇଥିଲେ। ଆଉ ସବୁ ଜିନିଷ ଦେଇସାରିଲା ପରେ ତାଙ୍କ ହସଟି ଥିଲା ବହୁତ ଏକ ନମ୍ବର। ଆପଣ ବି ଯାଆନ୍ତୁ ଆଉ ସେଇ କାଉଣ୍ଟରରେ, ଛୋଟ ଛୋଟ କାଉଣ୍ଟର ଉପରେ ଯାଇକି ବିରିୟାନୀ ଖାଆନ୍ତୁ। ଲୋକାଲ୍ ଭେଣ୍ଡରକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଥ୍ୟାଙ୍କ ୟୁ। ଆଉ ଭାଇଙ୍କ ହସ ପଡ଼ି ହସୁଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ହଁ, ଆପଣ ଏଇ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣ ସାଙ୍ଗସାଥିମାନଙ୍କ ସାଙ୍ଗେ ବି ସେୟାର କରନ୍ତୁ, ଯେଉଁମାନେ ବିରିୟାନୀ ଲଭର୍। ଥ୍ୟାଙ୍କ ୟୁ।